ଆଜି ଜାଣିବା ଆମେ ଗଛବାସୀ ଭୂତ ବିଷୟରେ। ଗଛବାସୀ ଭୂତ କାହାକୁ କୁହାଯାଏ, ସେମାନେ ଦେଖିବାକୁ କେମିତି, ସେମାନଙ୍କର କାମ କ'ଣ, ସେମାନେ କ'ଣ କରନ୍ତି, ସେହି ବିଷୟରେ ଆମେ ଜାଣିବା। ଗଛବାସୀ ଭୂତ ଠିକ୍ ଦେଖିବାକୁ ଆପଣମାନେ ଚିତ୍ରରେ ଦେଖିପାରୁଥିବେ। ଗଛବାସୀ ଭୂତ ଠିକ୍ ଦେଖିବାକୁ ଏଇଭଳି ତା'ର ଲୁକ୍ ଥାଏ। ଆଉ ଗଛବାସୀ ଭୂତ କ'ଣ କରିଥାଏ ନା, ଗଛବାସୀ ଭୂତ ଗଛରେ ରୁହନ୍ତି। ଏମାନେ ଗଛବାସୀ ଭୂତ ଗଛରେ ରୁହନ୍ତି। ସେମାନେ କ'ଣ କରନ୍ତି ନା, ଏମାନେ ପରୋପକାରୀ ଭୂତ ନହେଲେ ସୁଦ୍ଧା ଏମାନେ ଅପକାରୀ କିମ୍ବା ହିଂସ୍ର ଭୂତ ମଧ୍ୟ ନୁହନ୍ତି। ବୁଝିପାରିଲେ? ଏମାନେ ପରୋପକାରୀ ଭୂତ ନହେଲେ ମଧ୍ୟ ଏମାନେ ପରୋପକାରୀ କରନ୍ତି ନାହିଁ, କିନ୍ତୁ ଭୂତ ନହେଲେ ସୁଦ୍ଧା ଏମାନେ ଅପକାରୀ ହୁଅନ୍ତି ନାହିଁ କି ହିଂସ୍ର ଭୂତ ମଧ୍ୟ ନୁହଁ। ଗଛ ତଳେ ଦେଇ ଏକୁଟିଆ ଯାଉଥିବା ପଥିକକୁ ଦେଖିଲେ ଏମାନେ କୌତୁକ ବଶତଃ ତାକୁ ପ୍ରଚଣ୍ଡ ଭାବରେ ଡରାଇ ଉତ୍ତ୍ୟକ୍ତ କରନ୍ତି ଯେ ହେଲେ ଏମାନେ କେବେ ମଧ୍ୟ କୌଣସି ନିରୀହ ମଣିଷର ବିରାଟ ଧରଣର କ୍ଷତି ବା ପ୍ରାଣନାଶ କରିନାହାନ୍ତି। ତାହେଲେ ବଢ଼ିଆ, ଗଛବାସୀ ଭୂତ ଭଲ କାମ କରିଛି। ସେ କେବେ ବି ସେମାନେ ଗଛରେ ରୁହନ୍ତି, ପରୋପକାରୀ ଭୂତ ନହେଲେ ବି ସେମାନେ ଅପକାରୀ ହିଂସ୍ର ହୁଅନ୍ତିନି। ଗଛ ତଳେ ଏକୁଟିଆ ଯାଉଥିବା ପଥିକକୁ ଦେଖିଲେ ସେମାନେ ଟିକେ କୌତୁକ କରିକି ତାକୁ ପ୍ରଚଣ୍ଡ ଭାବରେ ଡରାଇ ଦେଇଥାନ୍ତି ଆଉ ଉତ୍ତ୍ୟକ୍ତ କରିଦିଅନ୍ତି। ହେଲେ ଏମାନେ କୌଣସି ନିରୀହ ମଣିଷର ବିରାଟ ଧରଣର କ୍ଷତି ବା ପ୍ରାଣନାଶ କେବେ କରିନାହାନ୍ତି। ତାହେଲେ ଭଲ ହେଇଛି ଗଛବାସୀ ଭୂତ। ତାହେଲେ ତା ବିଷୟରେ ଜାଣିଲେ। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।